ପିଲାମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସମସ୍ତଙ୍କୁ ସୁସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଆମେ ଗଣତନ୍ତ୍ରର ତୃତୀୟ ପାର୍ଟ 3 ଆଲୋଚନା କରିବା। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଆପଣମାନେ ମୁଁ ଆଶା କରୁଛି ପ୍ରଥମ ପାର୍ଟ, ସେକେଣ୍ଡ ପାର୍ଟ ଆପଣ ଦେଖିସାରିଥିବେ। ଆଜି ତୃତୀୟ ପାର୍ଟ ବିଷୟରେ ଆମେ ଆଲୋଚନା କରିବା। ଗଣତନ୍ତ୍ରକୁ ସଫଳତା ପାଇଁ ଉତ୍ପାଦନ। ଗଣତନ୍ତ୍ରକୁ ସଫଳତା ପାଇଁ ଉତ୍ପାଦନ। ପରୀକ୍ଷାରେ ଆସିବ ପିଲାମାନେ କ'ଣ ପଡ଼ିବ କ୍ୱେଶ୍ଚନ୍, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। କେଉଁ କେଉଁ ଉତ୍ପାଦନ ଦ୍ୱାରା ଗଣତନ୍ତ୍ର ସଫଳ ହୋଇଛି ବର୍ଣ୍ଣନା କର। ପିଲାମାନେ ଗଣତନ୍ତ୍ରକୁ ସଫଳ କରିବା ପାଇଁ ହେଲେ, ଗଣତନ୍ତ୍ରର ସଫଳ ରୂପାୟନ କରିବା ପାଇଁ ହେଲେ କେଉଁ କେଉଁ ଉତ୍ପାଦନର ଆବଶ୍ୟକତା ରହିଛି ତାହା ଆମେ ଆଲୋଚନା କରିବା। କ'ଣ ଭାରତରେ ଗଣତନ୍ତ୍ର ସଫଳ? କ'ଣ ଭାରତରେ ଗଣତନ୍ତ୍ରର ଆଦର୍ଶ ଦ୍ୱାରା ଶାସନ ପରିଚାଳିତ ହେଉଛି? ଗଣତନ୍ତ୍ରକୁ ସଫଳ କରିବା ପାଇଁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଉପାଦାନର ଆବଶ୍ୟକତା ରହିଛି। ସେହି ଉପାଦାନ ବିଷୟରେ ଆମେ ଆଜି ଆଲୋଚନା କରିବା। ପିଲାମାନେ ତମେ ଗୋଟିଏ କଥା ଚିନ୍ତା କର, ଗଣତନ୍ତ୍ରରେ ଯେଉଁ ଆଦର୍ଶ ରହିବା କଥା, କ'ଣ ସେହି ଆଦର୍ଶ ବର୍ତ୍ତମାନ ଆମର ରହିଛି କି ରେ ପିଲାମାନେ? ଆମର ଯାହା ଗଣତନ୍ତ୍ରର ଯେଉଁ ବିଧି ବ୍ୟବସ୍ଥା ଅଛି, ସେହି ବିଧି ବ୍ୟବସ୍ଥା, ସେହି ଆଦର୍ଶକୁ ଗଣତନ୍ତ୍ର ମାନୁଛି କି ରେ ପିଲାମାନେ? ନା। ଯଦି କ୍ୱେଶ୍ଚନ୍ କରିବା ଆମେ, ଉତ୍ତର ହେବ ନା। କାରଣ ଗଣତନ୍ତ୍ରରେ ଆଦର୍ଶ ହେଇଛି ବର୍ତ୍ତମାନ ସମୟରେ ସ୍ୱପ୍ନ ହୋଇଯାଇଛି। ଗଣତନ୍ତ୍ରରେ ଅନେକ ଦୋଷ ତ୍ରୁଟି ଦେଖାଯାଉଛି ପିଲାମାନେ। ଗଣତନ୍ତ୍ରରେ ବହୁତ କିଛି ଦୁର୍ବଳତା ଅଛି, ଯାହାକି ଆମେ ପୂର୍ବ ଭିଡ଼ିଓ ଯଦି ଦେଖିନ ଯାଇକି ଦେଖିଦିଅ। ମୁଁ ବିଭିନ୍ନ ଦୁର୍ବଳତା ବିଷୟରେ ଆଲୋଚନା କରିଛି। ଗଣତନ୍ତ୍ରରେ ବହୁତ ଦୋଷ ଦୁର୍ବଳତା ରହିଛି, ଯାହାଫଳରେ ଗଣତନ୍ତ୍ର ସଫଳ ହୋଇପାରୁନାହିଁ। ଗଣତନ୍ତ୍ରକୁ ସଫଳ କରିବା ପାଇଁ ହେଲେ କେତେକ ଉତ୍ପାଦନର ଆବଶ୍ୟକତା ରହିଛି। ସେହି ଉପାଦାନ ବିଷୟରେ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ। ଜନସାଧାରଣଙ୍କର ଆସ୍ଥା ଓ ଆଗ୍ରହ ଦ୍ୱାରା ଗଣତନ୍ତ୍ର ହେଉଛି ଜନଗଣଙ୍କର ଶାସନ, ସ୍ୱାୟତ୍ତ ଶାସନ। ଏ କେତେକ ନୀତି ଆଦର୍ଶ ରହିଛି ଗଣତନ୍ତ୍ରରେ। ଏ ଆଦର୍ଶ ପ୍ରତି ଆମକୁ ଆସ୍ଥା ଆଗ୍ରହ ରଖିବା ପାଇଁ ପଡ଼ିବ। ତାହେଲେ ଆସନ୍ତୁ ଆମେ ଏଇ ଗଣତନ୍ତ୍ରର ଉତ୍ପାଦନ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ପଏଣ୍ଟ, ସାର୍ବଜନୀନ ଶିକ୍ଷା। ଗଣତନ୍ତ୍ରକୁ ସଫଳ ରୂପାୟନ କରିବା ପାଇଁ ହେଲେ ଆମକୁ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ପଡ଼ିବ। ଇଂରାଜୀ ଯେଉଁଟା କହୁଛନ୍ତି ୟୁନିଭର୍ସାଲ ଏଜୁକେସନ୍। ୟୁନିଭର୍ସାଲ ଏଜୁକେସନ୍ ଆମେ ଯେଉଁଟାକୁ ଆମେ କହୁଛନ୍ତି। ଗଣତନ୍ତ୍ରକୁ ସାର୍ବଜନୀନ ଶିକ୍ଷାକୁ ଆମେ ପ୍ରସାର କରିବା ପାଇଁ ପଡ଼ିବ। ସାର୍ବଜନୀନ ଶିକ୍ଷା କ'ଣ? ନା, ଶିକ୍ଷାଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଛୋଟ ପିଲା ପାଖରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଶିକ୍ଷା ଗ୍ରହଣ କରିବେ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଶିକ୍ଷା ସମସ୍ତଙ୍କ ପାଇଁ ମୁକ୍ତ ଭାବରେ ପ୍ରଦାନ କରାଯିବ। ପିଲାମାନେ ତୁମେ ଜାଣିଥିବ, ଯେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଯେତେ ଆଗୁଆ, ତା'ର ଗଣତନ୍ତ୍ର ସେତେ ପ୍ରଗତିଶୀଳ, ସେତେ ସୁଦୃଢ଼। ତେଣୁ ଆମକୁ ଶିକ୍ଷାକୁ ସମସ୍ତଙ୍କ ପାଇଁ ଉପଲବ୍ଧ କରାଇବା ପାଇଁ ପଡ଼ିବ। ଯେତେ ଆମେ ଶିକ୍ଷାକୁ ସର୍ବଜନୀକରଣ କରାଇବା, ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ଲୋକଙ୍କ ପାଖରେ ପହଞ୍ଚାଇବା, ଶିକ୍ଷିତ ଅଶିକ୍ଷିତ ଲୋକମାନଙ୍କ ପାଖରେ ତାକୁ ଆମେ ଶିକ୍ଷାଟାକୁ ଯଦି ପ୍ରଚାର ସମ ଭାବରେ ଆମେ କରୁଛନ୍ତି, ତାହେଲେ ଗଣତନ୍ତ୍ର ନିଶ୍ଚିତ ଭାବରେ ସଫଳ ହେବରେ ପିଲାମାନେ। ସେହି କଥା ହିଁ ଲେଖାଯାଇଛି। ରାଷ୍ଟ୍ରରେ ଶାସନ କରିବା ଏତେ ସହଜ ନୁହେଁ। ଶାସନ ପ୍ରକ୍ରିୟା ହେଉଛି ଏକ ଜଟିଳ ପ୍ରକ୍ରିୟା। ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ବୁଦ୍ଧି, ବିଚାର, ଶିକ୍ଷାର ପ୍ରୟୋଜନ ରହିଛି। ଅଜ୍ଞ ଅଶିକ୍ଷିତ ବ୍ୟକ୍ତିମାନଙ୍କ ଉପରେ ରାଷ୍ଟ୍ର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରି ସେଗୁଡ଼ିକୁ ସମାଧାନର ପନ୍ଥା ନିରୂପଣ କରିବା ପିଲାମାନେ ସମ୍ଭବ ନୁହେଁ। ହେଲା, ଏଇ ନିଜର ଭୋଟର ଅଧିକାରକୁ ସାବ୍ୟସ୍ତ କରାଇବାକୁ ପଡ଼ିବ ପିଲାମାନେ।
तापर देख पिलामाने द्वितीय नंबर गणतंत्र को सफल करने हेले अर्थनैतिक समानतार आवश्यकता रही। सबुठार मु समानता जो फास्ट पढ़ी मुझे अर्थनैतिक समानता सबुठार गुरुत्वपूर्ण कौच आमको अर्थनैतिक समानता आने पड़ो। कौन ये अर्थनैतिक समानता से कहूँ जे जो जीवन धारण जो सर्वनिम्न चाहिदा अच्छी विशेषकर खाद्य वस्त्र बासगृह जो रही ताहा समस्त को उपलब्धि कराइबा आउ गणतांत्रिक शासन आदर्श मूल्यबोध किछि माने न थाए जोटी दिओळे दी मुठा जने खाया पाई पाए नाही सेठी गणतंत्र पिला माने केबे हेले सफल हो पारिबो नाही। अर्थनैतिक स्तर में समस्त को सच्छल करने पड़ो। जो माने आर्थिक श्रेणी जो माने दुर्बल श्रेणी अच्छा सरकार द्वारा किसी सहायता प्रदान कर। अर्थनैतिक स्तर में आम जो जातीय वित्त अच्छी ताकू सुषम भाव में बंटन करने पड़ो। ताकू आम अर्थनैतिक समानता कहूँ। ये अर्थनैतिक समानता क्षेत्र धनी गरीबर किसी पार्थक्य को आम ह्रास करने पड़ो। आउ धनी दरिद्र भितर जो तारतम्य रोचे ताकू ह्रास करने पड़ो। अर्थनैतिक स्तर में जो माने दुर्बल श्रेणी जो माने रही आर्थिक साहाय्य सहित मौलिक आवश्यकता को देवाई पड़ो। ये अर्थनैतिक समानता जदि आम नहीं आसिले समाज में ताले गणतंत्रटा बहुमात्रा सफल हम। आम जानी राष्ट्र अर्थनैतिक समता बिना गणतंत्र सफल हो पारिबो नाही। धनी श्रेणीर स्वार्थ साधन माध्यम हो निर्वाचन केवल श्रेणी लोक मैंने ही अंशग्रहण करेंगे जो मान पाखे पैसा थी से आमको ये जो दीजन के भितर जो गैप रही जाऊँ कमायापी पड़ो। सेटा हूँ अर्थनैतिक समानता। जो समाज में अर्थनैतिक समानता रही सेठी गणतंत्र सेते सक्रिय सेते सुदृढ़। तापर पिला माने आमे आलोचना करिबा सदा जागृति जोटा आम कहते एशनल विजिलेंस। से कहूँ गणतंत्र को सफल करने हेले आमको सजाग जनमत सृष्टि करने पड़ो। पिला माने जो गणतंत्र रे जनसाधारण माने जेते सचेतन बा जेते सचेत बा जेते जाग्रत सेठी गणतंत्र सेठे सफल होइछि पिला माने। कारण जेटी जोटी जाग्रत जनमत देखा जाए जेटी जाग्रत लोक माने जोटी थांती सेठी पिला माने दुर्नीति हो पारिबो नाही, भ्रष्टाचार हो पारिबो नाही। तेणु आमको कौन करने पड़ो आमर जो जनसाधारण मैंने अच्छा आम तांकु सजाग करने पड़ो, जागृत करने पड़ो। हेले सेमाने ही गणतंत्र जागृत प्रहरी ही काम करेंगे। गणतंत्र रे आउ भ्रष्टाचार रहिबोनी, निरंकुश क्षमता कई अधिकार करें नाही। लोक मानकर ये जागृत मनोभाव ये उद्यमी मनोभाव यहाँ गणतंत्र को सफल करेइबो। सेथिपाई कुआ जाउची सरकार ये सतत जागृत द्वारा सरकार आदौ ये भ्रष्टाचार हुएनी। सेथिपाई कुआ होची लॉर्ड ब्राइस कहिसंती सदा जागृत ही स्वाधीनतार रक्षा कवच। इटर्नाल विजिलेंस इज द प्राइस ऑफ लिबर्टी। हला आमको जागृत होवाई पड़ो, आमको सजाग होवाई पड़ो। गणतंत्र को सफल करने हेले लोक जदि केवल निर्वाचन समय निजर भोट अधिकार प्रयोग करी निश्चिंत निद्रा जाती तेबे सेठी प्रतिनिधिमूलक सरकार पथभ्रष्ट हो पिला माने। सेथिपाई आमको कौन करने पड़ो आमको क्षमतार जो मैंने अपव्यवहार कर जनसाधारण को स्वार्थ प्रति विपद सृष्टि न कराती सेथिपाई आमको दृष्टि देवाई पड़ो। यहाँ हूँ सतत जागृति लोक मानू जागृत होवाई पड़ो। तापर पिला माने निर्भीक एवं निरपेक्ष संवादपत्र पिला माने तम माने जानिच जो इलेक्ट्रॉनिक मीडिया हो बा प्रिंट मीडिया हो यार गोटे गुरुत्वपूर्ण भूमिका रही। गणतंत्र रे संवादपत्र को चतुर्थ स्तंभ 4 पिलर बोली कुआ जाए रे पिला माने। गणतंत्र होउची रक्षा कवच होउची संवादपत्र खबर कागज। कारण गणतंत्र रे सब कार्य जे ठीक भाव में चले तार किसी माने ना रे पिला माने। गणतंत्र रे प्रत्येक कार्य को ठीक कार्य को
ଠିକ୍ ରୂପରେ ଦେଖାଏ, ଭୁଲ କାର୍ଯ୍ୟକୁ ନିନ୍ଦା କରିଥାଏ ଗଣମାଧ୍ୟମ। ସରକାର ଯେଉଁ ମନମୁଖୀ କାର୍ଯ୍ୟ ବିଭିନ୍ନ ସମୟରେ କରିଥାଏ, ସେହି ମନମୁଖୀ କାର୍ଯ୍ୟକୁ ତାଙ୍କୁ ଅଙ୍କୁଶ ଲଗାଏ ଏଇ ନିରପେକ୍ଷ ସମ୍ବାଦପତ୍ର। ସମ୍ବାଦପତ୍ର ଯେଉଁ ରାଷ୍ଟ୍ରରେ ନିରପେକ୍ଷ ହେବ, ସ୍ୱାଧୀନ ହେବ, ସେ ଗଣତନ୍ତ୍ର ସେତେ ମାତ୍ରାରେ ସଫଳ ହେବ। କାହିଁକି ମୁଁ ଆପଣଙ୍କୁ ଏ କଥା କହୁଛି ନା, ବହୁ ସମୟରେ ବର୍ତ୍ତମାନ ଯେଉଁ ମିଡ଼ିଆ ହାଉସ୍ ମାନେ ରହୁଛନ୍ତି, ସେମାନେ ସରକାରର ଚାଟୁକାରିତା କରୁଛନ୍ତି ବା ଯେଉଁ ବ୍ୟକ୍ତିର ମିଡ଼ିଆ ଚ୍ୟାନେଲ୍ ସେ କେଉଁ ଦଳରେ ରହିଛି ସେ ତା'ର ଚାଟୁକାରିତା କରୁଛନ୍ତି। ତେଣୁ ସମ୍ବାଦପତ୍ର ସବୁବେଳେ ନିରପେକ୍ଷ ରହିବା ଦରକାର, ସ୍ୱାଧୀନ ରହିବା ଦରକାର, ସବୁବେଳେ ସତର ସାମ୍ନା କରିବା ଦରକାର, ଭୁଲକୁ ଭୁଲ, ଠିକ୍କୁ ଠିକ୍ କହିବା ଦରକାର, ଯାହାଦ୍ୱାରା ଲୋକମାନଙ୍କର କଲ୍ୟାଣ ହେବା ସହିତ ଗଣତନ୍ତ୍ର ମଧ୍ୟ ସୁଦୃଢ଼ ହୋଇପାରିବ। ସେହି କଥା ପିଲାମାନେ ଲେଖାଯାଇଛି। ଜନମତକୁ ଗଠନ ପ୍ରକାଶ କରିବାର ପ୍ରାଧାନ୍ୟ ମାଧ୍ୟମ ହେଲା ସମ୍ବାଦପତ୍ର। ସମ୍ବାଦପତ୍ର ହିଁ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ରୂପରେ କାର୍ଯ୍ୟ କରେ। ସରକାରଙ୍କର ବିଭିନ୍ନ ଉନ୍ନତି ଓ ନିଷ୍ପତ୍ତିକୁ ଜନସାଧାରଣଙ୍କୁ ଅବଗତ କରେ ଗଣମାଧ୍ୟମ। ତା ସହିତ ସରକାରଙ୍କ ନିକଟରେ ପହଞ୍ଚାଇଥାଏ ବିଭିନ୍ନ ପ୍ରକାର, ଗୋଟେ ସରକାରଙ୍କ ପାଖରେ ଲୋକମାନଙ୍କ ସ୍ୱର ପହଞ୍ଚିପାରେ ଏହି ଗଣମାଧ୍ୟମ ଦ୍ୱାରା। ଯାହାଦ୍ୱାରା କ'ଣ ହୁଏ ନା, ଦଳୀୟ ତଥା ସରକାରୀ ପ୍ରଭାବରୁ ମୁକ୍ତ ରହି କୌଣସି ଗୋଷ୍ଠୀ ବ୍ୟକ୍ତିବିଶେଷ ମୁଖପାତ୍ର ରୂପରେ କାର୍ଯ୍ୟ ନ କରି ସ୍ୱାଧୀନ ନିରପେକ୍ଷ ଜନମତ ପରିପ୍ରକାଶ କରିବା ଆବଶ୍ୟକ। ସୁତରାଂ ଗଣତନ୍ତ୍ର ସଫଳତାର ପ୍ରଧାନ ସହାୟ ହେଉଛି ସମ୍ବାଦପତ୍ର, କାରଣ ଏହାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ପିଲାମାନେ, ଲୋକମାନଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚେ, ସରକାର ମଧ୍ୟ ଲୋକମାନଙ୍କର କଥାର ସମସ୍ୟାର ସମାଧାନ କରନ୍ତି। ସେଥିପାଇଁ କୁହାଯାଏ ସରକାରଙ୍କର ବା ମୁଷ୍ଟିମେୟ ଲୋକଙ୍କର ପାଖ ନ ନେଇ ସମ୍ବାଦପତ୍ର ଯେତେ ନିରପେକ୍ଷ ହେବ ସେତେ ଗଣତନ୍ତ୍ର ପ୍ରତି ଶୁଭଙ୍କର। ପିଲାମାନେ, ତାପରେ ଦେଖ, ଦୃଢ଼ ବିରୋଧୀ ଦଳର ଷ୍ଟ୍ରଙ୍ଗ ଅପୋଜିସନ୍ କହୁଛି ଗଣତନ୍ତ୍ରକୁ ସଫଳତା କରିବା ପାଇଁ ହେଲେ ଗୋଟେ ଦୃଢ଼ ବିରୋଧୀ ଦଳର ଆବଶ୍ୟକତା ରହିଛି। ଦୃଢ଼ ବିରୋଧୀ ଦଳର ଆବଶ୍ୟକତା ନହେଲେ ଗଣତନ୍ତ୍ର କେବେ ହେଲେ ସଫଳ ହୋଇପାରିବ। ଦୃଢ଼ ବିରୋଧୀ ଦଳ ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ଦଳ ବା ଦଳ ସମୂହ କ୍ଷମତା ଭୋଗ କରନ୍ତି ଏବଂ ସଂଖ୍ୟାଲଘୁ ଦଳକୁ ବିରୋଧୀ ଭୂମିକା ନିର୍ବାହ କରିବା ପାଇଁ ପଡ଼େ। ମାତ୍ର ବିରୋଧୀ ଦଳର ଭୂମିକା ଶାସକ ଦଳଠାରୁ ଅଧିକା। କ'ଣ ପାଇଁରେ ପିଲାମାନେ? ନା, ଶାସକ ଦଳ ଦୋଷ ଦୁର୍ବଳତାକୁ ଆବିଷ୍କାର କରି ଜନସାଧାରଣଙ୍କର ସଚେତନତା କରିବାର କାର୍ଯ୍ୟ ହେଉଛି ବିରୋଧୀ ଦଳର। ବିରୋଧୀ ଦଳ ଯେତେ ସୁସଂଗଠିତ ହେବ, ସୁଦୃଢ଼ ହେବ, ଶାସକ ଦଳ ସର୍ବଦା ତା କାର୍ଯ୍ୟ ସେ ଠିକ୍ ଭାବରେ କରିବ। ସାମ୍ବିଧାନିକ ସୀମା ବହିର୍ଭୂତ କୌଣସି କାର୍ଯ୍ୟ କରିବା ଲାଗି ଆଗଭର ହେବ ନାହିଁ। ଅର୍ଥାତ୍ ବିରୋଧୀ ଦଳ, ଦୃଢ଼ ବିରୋଧୀ ଦଳ ରହିଲେ ଦେଶରେ ଗଣତନ୍ତ୍ର ଶାସନରେ କୌଣସି ଭ୍ରଷ୍ଟାଚାର ରହିବନି, ଦୁର୍ନୀତି ରହିବନି। ଯଦି ଦୃଢ଼ ବିରୋଧୀ ଦଳଟି ଯଦି ସୁଦୃଢ଼ ହୋଇ ନପାରେ, ଯଦି ଦୁର୍ବଳ ହୋଇଯାଏ, ତାହେଲେ ଗଣତନ୍ତ୍ରରେ ଭ୍ରଷ୍ଟାଚାର, ଦୁର୍ନୀତି ଦେଖାଦେବ। ତେଣୁ ଗଣତନ୍ତ୍ର ପାଇଁ ଆବଶ୍ୟକ ଗୋଟିଏ ଦୃଢ଼ ବିରୋଧୀ ଦଳ। କାରଣ ଦୃଢ଼ ବିରୋଧୀ ଦଳ ସରକାରଙ୍କର ଯେଉଁ କାର୍ଯ୍ୟକୁ ଟିକିନିକି ତଦାରଖ କରିବା ସହିତ ସରକାରଙ୍କର ଭୁଲ ତ୍ରୁଟିକୁ ସେ ବାହାର କରେ, ଲୋକଲୋଚନକୁ ଆଣେ, ଆଉ ସରକାରଙ୍କୁ ନିନ୍ଦା ଦିଏ, ନିନ୍ଦା କରେ, ସରକାରଙ୍କୁ ନିନ୍ଦା କରେ, ଯାହାଫଳରେ ସରକାର ଦୁର୍ନୀତିଗ୍ରସ୍ତ ହୋଇପାରନ୍ତି ନାହିଁ। ଏହି ଦୃଢ଼ ବିରୋଧୀ ଦଳ ଗଣତନ୍ତ୍ରକୁ ସଫଳ କରାଏ। ତାପରେ ପିଲାମାନେ ଆମେ ଦେଖିବା ନା, ଉତ୍ତମ ନେତୃତ୍ୱ, ଲିଡରସିପ୍, ଆଇଡ଼ିଆଲ ଲିଡରସିପ୍। ସେ କହୁଛି ଗଣତନ୍ତ୍ର ଶାସନ ବ୍ୟବସ୍ଥା ନେତାଙ୍କର ଗୁରୁତ୍ୱ ବା ଭୂମିକା ରହିଛି। କାରଣ କ'ଣ ପାଇଁରେ ପିଲାମାନେ? ନା, ଶାସନର ମୁଖ୍ୟ ଭାବରେ ଯିଏ ନେତୃତ୍ୱ ଗ୍ରହଣ କରେ, ସେ ଯଦି ନୀତିନିଷ୍ଠ, ନିଃସ୍ୱାର୍ଥପର ହୁଏ ଏବଂ ଦକ୍ଷ ହୋଇଥାଏ, ତାହେଲେ ଗଣତନ୍ତ୍ର ଉନ୍ନତିର ଚରମ ସୀମାରେ ପହଞ୍ଚେ। ଜଣେ ନେତା ହିଁ ଯଥାର୍ଥରେ ମାର୍ଗଦର୍ଶକ ଏବଂ ଅନ୍ୟ ତା'ର ନେତୃବୃନ୍ଦ ଗ୍ରହଣ କରିଥାନ୍ତି। ନେତା ଯଦି ଦୁର୍ନୀତିଗ୍ରସ୍ତ ହୋଇଗଲା, ସ୍ୱାର୍ଥପର ହୋଇଯାଏ, ତେବେ ତା'ର ପ୍ରଭାବ ସମଗ୍ର ଶାସନ ବ୍ୟବସ୍ଥା ଉପରେ ପଡ଼ିଥାଏ। ପିଲାମାନେ, ଶାସନ ଓ ପ୍ରଶାସନ ଅଧିକାରୀମାନେ ପଥଭ୍ରଷ୍ଟ ହୋଇଯାଆନ୍ତି। ପିଲାମାନେ,
ଗଣତନ୍ତ୍ରର ପଥ କଣ୍ଟକିତ ହୋଇଯାଏ। ସୁତରାଂ ଗଣତନ୍ତ୍ରର ସଫଳତା ସର୍ବଦା ଉତ୍ତମ ନେତୃତ୍ୱ ଉପରେ ନିର୍ଭର କରେ। ପିଲାମାନେ, ଆମର ଯେଉଁ ନେତାଟି, ଆମର ଯେଉଁ ନେତୃବୃନ୍ଦରେ ଯେଉଁମାନେ ଶୀର୍ଷରେ ଅଛନ୍ତି, ଧର ସପୋଜ ମୁଁ କହିବି ବିଜେପିରେ ବର୍ତ୍ତମାନ ଯେଉଁ ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଯେଉଁ ବିଜେପି ବର୍ତ୍ତମାନ ସରକାର କରୁଛି, ବିଜେପିର ଯେଉଁ ସେଣ୍ଟରରେ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ସରକାର ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଅଛି, ତାଙ୍କର ଯେଉଁ କର୍ତ୍ତବ୍ୟ, ତାଙ୍କର ଯେଉଁ ଦାୟିତ୍ୱ, ତାଙ୍କର ଯେଉଁ ଭାବାବେଗ ରହିଛି, ସେଇଟା କର୍ମୀମାନଙ୍କୁ ପ୍ରଭାବ ପକାଏ, କର୍ମୀମାନଙ୍କୁ ପ୍ରଭାବିତ କରେ। ପିଲାମାନେ, ୟାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଉତ୍ତମ ନେତୃତ୍ୱର ଆବଶ୍ୟକତା ରହିଛି। ଯେତେ ସ୍ୱଚ୍ଛ ହେବେ, ଯେତେ ନିସ୍ୱାର୍ଥପର ହେବେ ନେତା ଜଣକ, ତା କର୍ମୀମାନେ ମଧ୍ୟ ସେତେ ସୁନ୍ଦର ହେବେ। ତା ସହିତ ଆମ ଜନସାଧାରଣମାନେ ମଧ୍ୟ ଉନ୍ନତି ହେବ। ତାପରେ ସର୍ବାଶେଷ ଗଣତନ୍ତ୍ରକୁ ସବଳ କରିବା ପାଇଁ ବା ସଫଳ କରିବା ପାଇଁ ଯାହା ସର୍ବାଶେଷରେ ଦରକାର, ଯେଉଁଟା ଉତ୍ତମ ସମ୍ବିଧାନର ଆବଶ୍ୟକତା ଅଛି। ଗଣତନ୍ତ୍ର ହେଉଛି ବିଧିବିଧାନର ସମ୍ବିଧାନର ଶାସନ। କାହିଁକି ନା ସମ୍ବିଧାନରେ ନୀତି ନିୟମ ଆଦର୍ଶରେ ଯଦି ଜନକଲ୍ୟାଣକାରୀ ହୋଇଥାଏ ଏବଂ ବ୍ୟକ୍ତିର ସ୍ୱାଧୀନତା ପ୍ରତି ସମୁଚିତ ଧ୍ୟାନ ଏଥିରେ ଦିଆଯାଏ, ଶାସନକୁ ଦାୟିତ୍ୱଶୀଳ କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଏଥିରେ ଥାଏ, ତାହେଲେ ସଫଳ ହେବ। ଅର୍ଥାତ୍ ମୁଁ ଯଦି କହିବି ଗଣତନ୍ତ୍ରକୁ ସଫଳତାର ଚରମ ସୀମାରେ ପହଞ୍ଚାଇବା ପାଇଁ ହେଲେ ଗୋଟେ ଉତ୍ତମ ସମ୍ବିଧାନର ଆବଶ୍ୟକତା ଅଛି। ସମ୍ବିଧାନରେ ଯଦି ସମସ୍ତ ନୀତି ନିୟମ ଉଭୟ ଗୋଷ୍ଠୀ ଧନୀ ଗରିବ ସମସ୍ତଙ୍କ ପାଇଁ ଯଦି ଉଚିତ ନ୍ୟାୟ ଦେଉଥିବ ଏବଂ ସମ୍ବିଧାନ ସମସ୍ତଙ୍କ ପାଇଁ ଯଦି କଲ୍ୟାଣକାରୀ ହେଇଥିବ, ତାହେଲେ ସେଇଭଳିଆ ସମ୍ବିଧାନର ଆବଶ୍ୟକତା ଅଛି, ଯାହାକି ସବୁ ବର୍ଗ ସ୍ୱାର୍ଥ ସାଧନ କରିବା ସହିତ ଲୋକମାନଙ୍କର ନୀତି ନିୟମ ଆଦର୍ଶକୁ ଲୋକମାନଙ୍କୁ ପାଖରେ ପହଞ୍ଚାଇ ଲୋକମାନଙ୍କୁ ଉନ୍ନତିଶୀଳ ଏବଂ ପ୍ରଗତିଶୀଳ କରିବାରେ ସହାୟକ ହେବ। ଏଟା ମଧ୍ୟ ଗଣତନ୍ତ୍ର ପାଇଁ ଗୋଟେ ଉତ୍ତମ ସମ୍ବିଧାନର ମଧ୍ୟ ଆବଶ୍ୟକତା ରହିଛି। ପିଲାମାନେ, ପିଲାମାନେ ଶେଷ କ୍ୱେଶ୍ଚନ୍, ଗଣତନ୍ତ୍ରର ଶେଷ କ୍ୱେଶ୍ଚନ୍। ପିଲାମାନେ, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନ୍ତରାୟ ପରୀକ୍ଷାରେ ପଡ଼ିବ। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନ୍ତରାୟ ଗୁଡ଼ିକ ବର୍ଣ୍ଣନା କର ବା ଭାରତରେ ଗଣତନ୍ତ୍ର ପ୍ରକ୍ରିୟାରେ ଥିବା ଆହ୍ୱାନ ଆଲୋଚନା କର। ଭାରତ ଗଣତନ୍ତ୍ର ପ୍ରକ୍ରିୟାରେ ଥିବା ଆହ୍ୱାନ ଗୁଡ଼ିକୁ ଆଲୋଚନା କର। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନ୍ତରାୟ। ପିଲାମାନେ, ଆମ ଗଣତନ୍ତ୍ରରେ ତ ଏଇସବୁ ଜିନିଷ କଲେ ସଫଳ ହେବା ଆମେ ପୂର୍ବରେ ପଢ଼ୁଥିଲେ। କ'ଣ କଲେ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଅନ୍ତରାୟ ଅଛି, ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ କ'ଣ କ'ଣ ସବୁ ୱିକ୍ ପଏଣ୍ଟ ଅଛି, କ'ଣ ପାଇଁ ଭାରତରେ ଗଣତନ୍ତ୍ର ସଫଳ ନୁହେଁ, ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ କ'ଣ ଅନ୍ତରାୟ ଅଛି, କ'ଣ ଅବଷ୍ଟ୍ରକଲ୍ ଅଛି, କ'ଣ ହିଣ୍ଡରେନ୍ସ ଅଛି, ଆମେ ଆଲୋଚନା କରିବା। ପିଲାମାନେ, ତୁମମାନେ ସବୁ ଜାଣିଛ ଭାରତ ହେଉଛି ଗୋଟିଏ ବୃହତ ରାଷ୍ଟ୍ର। ପିଲାମାନେ, ଭାରତରେ ବିଭିନ୍ନ ଜାତି ଧର୍ମ ବର୍ଣ୍ଣ ଭାଷା ସଂସ୍କୃତି ଚାଲିଚଳଣି ଭିନ୍ନ। ପିଲାମାନେ, ଏଠି ଭିନ୍ନତା ଦେଖାଯାଏ। ପିଲାମାନେ, କାହିଁକି ନା ଭାରତରେ ବିଭିନ୍ନତା ଭିତରେ ଏକତା ରହିଛି। ଭାରତରେ ବହୁତ କିଛି ସେଇଥିପାଇଁ ଆହ୍ୱାନ ରହିଛି। ପିଲାମାନେ, କାହିଁକି ନା ଭାରତରେ ଏଇ ଭିନ୍ନତା ଅଛି, ଭାଷାରେ ଭିନ୍ନତା ଅଛି, ଧର୍ମରେ ଭିନ୍ନତା ଅଛି, ସଂସ୍କୃତିରେ ଭିନ୍ନତା ଅଛି। ଯେହେତୁ ଭିନ୍ନତା ଅଛି, ସମସ୍ତେ ଆମେ ଏକଜୁଟ ହୋଇପାରୁନାହାନ୍ତି, ଆମ ଭିତରେ ଏକତା ଆସିପାରୁନାହିଁ। ପିଲାମାନେ, ଆମେମାନେ ସୁଦୃଢ଼ ହୋଇପାରୁନାହାନ୍ତି। ଗଣତନ୍ତ୍ରରେ ଏକଭୂତ ହେବା ବା ସମସ୍ତେ ଏକାକୀ ହେବାର ଆବଶ୍ୟକତା ଅଛି। ଏସବୁର ଅଭାବ ଦେଖାଯାଉଛି। ପିଲାମାନେ, ତୁମମାନେ ସମସ୍ତେ ଜାଣିଛ ବ୍ରିଟିଶ ଶାସନରୁ 1947 ମସିହାରେ ଆମ ଦେଶରେ ସ୍ୱାଧୀନ ହେଲା। 1950 ମସିହାରେ ତା'ର ନୂତନ ସମ୍ବିଧାନ କାର୍ଯ୍ୟ କଲା। ଭାରତ ଗୋଟିଏ ଧର୍ମ ନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା। ବହୁ ବାଧାବିଘ୍ନ ସତ୍ତ୍ୱେ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ସ୍ୱାଧୀନତା ସମୟରେ ବହୁତ କିଛି ଆମକୁ କଠିନ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଛି।
ତାକୁ ଆମେ ଖାତିର ନ କରି ଆମେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା। କେଉଁ ଆଧାରରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା ନା ମୌଳିକ ଅଧିକାର ଆଧାରରେ ଧର୍ମ ନିରପେକ୍ଷତା, ସଂଘବାଦ, କ୍ଷମତା ପୃଥକୀକରଣ, ଏହି ସମ୍ବିଧାନ ଯେଉଁ ନୀତି ରହିଛି ଏହାକୁ ଆଧାର କରି ଗଣତନ୍ତ୍ର ମଜବୁତ ହେଲା। ଭାରତର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ରାଜନୈତିକ ଭିତ୍ତିଭୂମି ହୋଇପଡ଼ିଲା ଦୁର୍ବଳ। କାହିଁକି ପିଲାମାନେ? ନା ଭାରତର ସାମାଜିକ ସ୍ଥିତି, ଅର୍ଥନୈତିକ ସ୍ଥିତି, ସାଂସ୍କୃତିକ ସ୍ଥିତି କିଭଳି ଭାବରେ ଦୁର୍ବଳ ହୋଇପାରିଲା? କ'ଣ ପାଇଁ? ନା ଭାରତରେ ଗଣତନ୍ତ୍ର ପଥରେ କିଏ ଅନ୍ତରାୟ? କିଏ ଭାରତର ଗଣତନ୍ତ୍ରକୁ ତଣ୍ଟିକି ଚିପିକି ଧରୁଛି ପିଲାମାନେ? କିଏ ଭାରତର ଗଣତନ୍ତ୍ରକୁ ମୁହଁ ମୁଠଉଛି ପିଲାମାନେ? କିଏ ଗଣତନ୍ତ୍ରକୁ ସଫଳ ହେବା ପାଇଁ ଦେଉନି? କିଏ ଭାରତର ଗଣତନ୍ତ୍ରର ଶତ୍ରୁ? ଏଇଟା ହିଁ ଆମେ ପଢ଼ିବା ଆଜିରେ ବିଷୟରେ। କିଏ ଭାରତର ଗଣତନ୍ତ୍ରର ଅନ୍ତରାୟ, କିଏ ପ୍ରତିରୋଧକ, କିଏ ରୋକୁଛି ବାଟ? ଭାରତର ଗଣତନ୍ତ୍ର ରାସ୍ତାରେ ଯେତେବେଳେ ଭାରତ ଯାଉଛି ତାକୁ କିଏ ବନ୍ଦ କରିଦେଉଛି ସେ ରାସ୍ତା? ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ପିଲାମାନେ। ପ୍ରଥମ ଯଦି ମୁଁ କହିବି ଅସମାନତା ଗୋଟିଏ ରୋଗ ପିଲାମାନେ, ଯିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନ୍ତରାୟ ସୃଷ୍ଟି କରୁଛି ପିଲାମାନେ। ସେମିତି ନିରକ୍ଷରତା, ଆଞ୍ଚଳିକତା, ଲିଙ୍ଗୀୟ ବୈଷମ୍ୟତା, ବେକାରୀ, ବେରୋଜଗାରୀ, ନକ୍ସଲବାଦ, ଏହିସବୁ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନ୍ତରାୟ ସୃଷ୍ଟି କରୁଛନ୍ତି ପିଲାମାନେ। ମନେ ରଖିବେ ଭଲସେ। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ଅଛି ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ, ବେକାରୀ ସମସ୍ୟା, ବେରୋଜଗାର, ନକ୍ସଲବାଦ, ଲିଙ୍ଗଗତ ଅସମାନତା, ଏଇସବୁ ଗୁଡ଼ାକ ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ। ଏ ପିଲାମାନେ ଆକୁ ଭଲସେ ମନେ ରଖିବ। ଏଇ ପଏଣ୍ଟ ଗୁଡ଼ାକ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଇ ପଏଣ୍ଟ ଗୁଡ଼ାକ ଆମେ ବର୍ତ୍ତମାନ ଆଲୋଚନା କରିବା। ଆସ ବେଶୀ ଲେଟ୍ କରିବାନି, ଆରମ୍ଭ କରିବା। ପିଲାମାନେ ଅସମାନତା ଇନିକ୍ୱାଲିଟି। ଅସମାନତା କ'ଣ? ନା ଭାରତରେ ଅସମାନତା ରହିଛି। ଭାରତରେ ଅସମାନତା ରହିଛି ପିଲାମାନେ। ଭାରତରେ ଭେଦଭାବ ରହିଛି। କାହିଁକି? ନା ଭାରତରେ ବିଭିନ୍ନ ଧର୍ମର ଲୋକମାନେ ବାସ କରନ୍ତି, ବିଭିନ୍ନ ବର୍ଣ୍ଣର ଲୋକମାନେ ବାସ କରନ୍ତି, ବିଭିନ୍ନ ଶ୍ରେଣୀର ଲୋକମାନେ ବାସ କରନ୍ତି, ଯାହାଫଳରେ ସମସ୍ତଙ୍କର ମନ ମିଶିପାରେ ନାହିଁ। ଏଠି ଅସମାନତା ଅଛି, ଏଠି ଭେଦଭାବ ଅଛି, ଯାହାଫଳରେ ଏହି ଅସମାନତା ଗୋଟିଏ ରୋଗ ହୋଇଛି। ଏ ଅସମାନତା ଯୋଗୁଁ ହିଁ ଭାରତରେ ଗଣତନ୍ତ୍ର ସଫଳ ହୋଇପାରୁନି। ତା ସହିତ ଭାରତରେ ଗୋଟିଏ ପ୍ରତିରୋଧକ ବା ଗୋଟିଏ ଭାରତରେ ଗଣତନ୍ତ୍ର ବିପର୍ଯ୍ୟସ୍ତ ହେଉଛି। ଧନୀ ଦରିଦ୍ର ମଧ୍ୟରେ ପିଲାମାନେ ତାରତମ୍ୟ ରହୁଛି। ଅର୍ଥନୈତିକ ସମାନତା କ୍ଷେତ୍ରରେ ତାରତମ୍ୟ ରହୁଛି। ଆମେ ସମାନତାରେ ପଢ଼ିଥିଲେ, କିନ୍ତୁ ଏଠି ଅସମାନତା ଦେଖାଯାଉଛି। ଭାରତ ସମାଜରେ ଅସମାନତା ଦେଖାଯାଉଛି। ଭାରତରେ ଅର୍ଥନୈତିକ ସମାନତା ରହୁଛି। ଚିତ୍ର ଦେଖିପାରୁଥିବ କିଭଳି ଭାବରେ ଅସମାନତା ଅଛି। ଦଣ୍ଡିପଲାରେ ଗୋଟିଏ ପାଖ ନଇଁ ଯାଉଥିଲା ବେଳେ ଆଉ ଗୋଟିଏ ପାଖ ଉପରକୁ ଉଠି ଯାଉଛି। ଏଇମାନେ ହେଉଛନ୍ତି ଧନୀ, ଏଇମାନେ ହେଉଛନ୍ତି ଗରିବ। ଏଠି ଅସମାନତା ରହିଛି। ଗଣତନ୍ତ୍ରରେ ସମାନତା ରହିପାରିନି, ଯେଉଁଟାକି ଗଣତନ୍ତ୍ର ରହିବା ଦରକାର। ଗଣତନ୍ତ୍ର କାହିଁକି? ଏଠି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଧନୀ ଗରିବ ମଧ୍ୟରେ ତାରତମ୍ୟ ଦିନକୁ ଦିନ ବୁଝି ପାଉଛି ପିଲାମାନେ। ଧନୀମାନେ ଅଧିକ ଧନୀ ହେଉଛନ୍ତି, ଗରିବମାନେ ଅଧିକ ଗରିବ ହୋଇଯାଉଛନ୍ତି। ତେଣୁ ଆମକୁ ଏଇ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ତାରତମ୍ୟ ରହିଛି ତାକୁ ଆମେ ସମାନତା ଆଣିବା ପାଇଁ ପଡ଼ିବ। ସେଇଟା ହେଉଛି ଅସମାନତା। ଆମର ଯେଉଁ ରାଷ୍ଟ୍ରୀୟ ବିତ୍ତ ଅଛି, ଧନ ସମ୍ପତ୍ତି ଅଛି, ରାଷ୍ଟ୍ରୀୟ ବିତ୍ତ ଅଛି, ମୁଁ ଟିକେ ପୂର୍ବରୁ କହୁଥିଲି ତାକୁ ଧନୀ ଦରିଦ୍ର ମଧ୍ୟରେ ବାଣ୍ଟି ଦେବା। ଆଉ ଧନୀ ଦରିଦ୍ର ମଧ୍ୟରେ ଥିବା ଯେଉଁ ତାରତମ୍ୟ ଅସମାନତା ଯେଉଁ ଅଛି ତାକୁ ଆମେ ହ୍ରାସ କରିବା, ଯେତେ ଆମ ଗଣତନ୍ତ୍ର ସେତେ ମାତ୍ରାରେ ସଫଳ ହେବ। ସେଇ ନିକିତି ତଉଲିବା କଥା ମୁଁ କହିଥିଲି। ଏଇଟା ଥିଲା ଅସମାନତା, ଗୋଟେ ରୋଗ, ଗଣତନ୍ତ୍ରର ବାଧକ। ତାପରେ ପିଲାମାନେ ଯିବା ନିରକ୍ଷରତା, ଇଲିଟ୍ରେସି ଆମେ ଯାକୁ କହୁଛନ୍ତି। ଗଣତନ୍ତ୍ର ଯଦି ଆଉ କେହି ତା ପଥରୋଧକ ସାଜିଛି, ଯାହା ହେଉଛି ନିରକ୍ଷରତା।
ପିଲାମାନେ ଜାଣିଥିବ ଭାରତରେ ନିରକ୍ଷରତା ବହୁତ ରହିଛି। ପିଲାମାନେ ଭାରତରେ ସମସ୍ତେ ଶିକ୍ଷିତ ନୁହନ୍ତି ପିଲାମାନେ। ଭାରତ ଯଦି ଆମେ ଦେଖିବା 2011 ଜନଗଣନା ଅନୁଯାୟୀ 82% ପୁରୁଷ ସାକ୍ଷର। ଯଦି ଆମେ ଦେଖିବା ମହିଳା 65% ଶିକ୍ଷିତ। ଅଧିକାଂଶ ଅଶିକ୍ଷିତ ପିଲାମାନେ ଶିକ୍ଷା ଗ୍ରହଣ କରିନାହାନ୍ତି ପିଲାମାନେ, ଯାହାଫଳରେ ନିରକ୍ଷରତା ଯୋଗୁଁ ଭାରତରେ ଗଣତନ୍ତ୍ର ସଫଳ ହୋଇପାରୁନି। ଯଦି ଆମେ ଦେଖିବା ଅନେକ ବହୁତ ଗୁଡ଼ିଏ ଦେଶ ଅଛି ଯେଉଁଠି ଲୋକମାନେ ବହୁତ ଶିକ୍ଷିତ, ତାଙ୍କ ଦେଶରେ 99% ଲୋକ ହେଉଛନ୍ତି ଶିକ୍ଷିତ। ସେହି ଦେଶ ଗୁଡ଼ିକ ହେଲା ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜର୍ମାନୀ, ଫ୍ରାନ୍ସ। ଏଠି 90% ଏଠି ସେମାନେ ଶିକ୍ଷିତ, କିନ୍ତୁ ଭାରତରେ ଅନେକାଂଶରେ ନିରକ୍ଷରତା ରହିଛି। ତେଣୁ ଆମକୁ ଏ ନିରକ୍ଷରତାକୁ ହ୍ରାସ କରିବା ପାଇଁ ପଡ଼ିବ, ଗଣତନ୍ତ୍ରକୁ ସଫଳ କରିବା ପାଇଁ ପଡ଼ିବ। ଏହି ନିରକ୍ଷରତାକୁ ଦୂରେଇବା ପାଇଁ ହେଲେ ଆମକୁ ପ୍ରଥମେ ନାରୀ ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ଆମେ ଯଦି ନାରୀ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ଆଗକୁ ଆଗେଇବ। ଯଦି ଆମେ ଦେଖିବା ଏଇ ଭାରତର ସବୁ ରାଜ୍ୟମାନଙ୍କ ଭିତରେ ଯଦି ଶିକ୍ଷାଗତ ହାର କାହାର ଅଧିକା ଅଛି ପିଲାମାନେ କିଏ କହିପାରିବ? ଯିଏ କହିବ କମେଣ୍ଟ ବକ୍ସରେ ଜଣେଇବ ମୋତେ। ନିରକ୍ଷରତା ହାର ଭାରତରେ କେଉଁ ରାଜ୍ୟରେ ଅଧିକ? ସେଇଟା ହେଉଛି ପିଲାମାନେ କେରଳ। କେରଳରେ ଅଧିକ ପିଲାମାନେ ଅଛି, ତାକୁ ସବୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ଆମେ ଜାଣିଲେ ଗଣତନ୍ତ୍ରକୁ ସଫଳ କରିବା ପାଇଁ ହେଲେ ଆମକୁ ନାରୀ ଶିକ୍ଷାକୁ ପ୍ରସାର କରିବା ପାଇଁ ପଡ଼ିବ, ଆମକୁ ଲୋକମାନଙ୍କୁ ଶିକ୍ଷିତ କରାଇବା ପାଇଁ ପଡ଼ିବ। ଏଇଟା ହେଉନାହିଁ ବୋଲି ଗଣତନ୍ତ୍ରରେ କ'ଣ ହେଉଛି ରେ ପିଲାମାନେ? ନା ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ରେ ପିଲାମାନେ। ସେ କହୁଛି ଆମେ ନିରକ୍ଷର ଆମେ କାହାକୁ କହିବା? ଆରେ ଯେ ନିରକ୍ଷର, ଯେ ଲେଖି ଜାଣିନି, ଯେ ପଢ଼ି ଜାଣିନି, ସେ ହେଉଛି ନିରକ୍ଷର। ଯେ ଗୋଟେ କଥାକୁ ସହଜରେ ବୁଝିପାରିବ ନାହିଁ, ନିରକ୍ଷର ଡେଫିନେସନ୍ ହେଉଛି ଏଇଆ, ଯେଉଁଟାକି ଗଣତନ୍ତ୍ର ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି ପିଲାମାନେ। ଆଗରୁ କ'ଣ ହେଉଥିଲା? ସମସ୍ତେ ପାଠ ପଢ଼ି ପାରୁନଥିଲେ। ଏଇ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ଯେତେବେଳେ ଆସିଲା ସମସ୍ତେ ପାଠ ପଢ଼ିଲେ। ତେଣୁ ଆମମାନଙ୍କୁ ଏଟାକୁ ସମସ୍ତଙ୍କୁ ପାଠ ପଢ଼ାଇବା ପାଇଁ ପଡ଼ିବ। ସେ ଯେକୌଣସି ଜାତି ଧର୍ମ ବର୍ଣ୍ଣର ହେଉଥାଏ ନା, ସମସ୍ତେ ଶିକ୍ଷା ଗ୍ରହଣ କଲେ ନିରକ୍ଷରତା ହ୍ରାସ ହେବ। ନିରକ୍ଷରତା ହ୍ରାସ ହେଲେ ଦରିଦ୍ର ମଧ୍ୟ ହ୍ରାସ ହେବ ପିଲାମାନେ। ଏଇଟା ଥିଲା ଦ୍ୱିତୀୟ ପଏଣ୍ଟ। ତାପରେ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ନକ୍ସଲ ସମସ୍ୟା ମଧ୍ୟ ଗଣତନ୍ତ୍ରର ତଣ୍ଟି ଚିପୁଛି ପିଲାମାନେ। ଏଇ ନକ୍ସଲ ସମସ୍ୟା କ'ଣ? ଏଇ ନକ୍ସଲବାଦ ବା ନକ୍ସଲ ସମସ୍ୟା ଯେଉଁଟାକୁ ଆମେ କହୁଛନ୍ତି କମ୍ୟୁନିଷ୍ଟ ଶାସନ, ଏଇ ଯେଉଁ ନକ୍ସଲ ସମସ୍ୟା ଗୋଟେ ମଧ୍ୟ ଗଣତନ୍ତ୍ରର ପ୍ରତିରୋଧ କରୁଛି ବା ପଥରୋଧ କରୁଛି ଗଣତନ୍ତ୍ରର। କ'ଣ? ଏଇ ଯେଉଁ ନକ୍ସଲବାଦ କେମିତି ଜନ୍ମ ନେଉଛି ନା, ଯେଉଁମାନେ ଦରିଦ୍ର ଲୋକମାନେ, ଶୋଷିତ ଲୋକମାନେ, ଅବହେଳିତ ଲୋକମାନେ, ଆଦିବାସୀ ଲୋକମାନେ, ସେମାନେ ସବୁ ଶୋଷଣରେ ସବୁ ଶିକାର ହେଉଛନ୍ତି। ଏହି ଶୋଷଣର ଶିକାର ହେବା ଫଳରେ ସେମାନଙ୍କର ମାନସିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି, ଯାହାଫଳରେ ସେମାନେ ଏଇ ନକ୍ସଲବାଦ ସୃଷ୍ଟି ହେଉଛି। ଏଇଟା ହିଁ ନକ୍ସଲବାଦ ସୃଷ୍ଟିର ମୁଖ୍ୟ କାରଣ ପିଲାମାନେ। ନକ୍ସଲବାଦ କେମିତି ସୃଷ୍ଟି ହେଉଛି ତୁମେ ଲେଖିବ। ଯେଉଁ ଦରିଦ୍ର ଲୋକମାନେ, ଶୋଷିତ ଅବହେଳିତ ଆଦିବାସୀ ଲୋକମାନଙ୍କୁ ଯେଉଁ ଶୋଷଣ କରାଯାଉଛି, ଯେଉଁମାନେ ଅଶିକ୍ଷିତ ଲୋକମାନେ, ସେମାନେ ଏଇ ନକ୍ସଲ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଉଛନ୍ତି। ସେଇଠି ହିଁ ନକ୍ସଲବାଦ ସୃଷ୍ଟି ହେଉଛି। ଏଇଟା ଗୋଟେ ବିରାଟ ଆହ୍ୱାନ, ଛୋଟିଆ ଆହ୍ୱାନ ନୁହେଁ ପିଲାମାନେ, ଏଇଟା ହେଉଛି ବିରାଟ ଆହ୍ୱାନ। ଭାରତରେ ମଧ୍ୟ ନକ୍ସଲ ଆନ୍ଦୋଳନ ବା ନକ୍ସଲବାଦକୁ ଏକ ସାମ୍ୟବାଦୀ ବିଦ୍ରୋହ, ଯାହା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ ଏଇଟା ଆରମ୍ଭ ହୋଇଥିଲା ପିଲାମାନେ। ଭେରି ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ଆସିବ। ଏଇ ଯେଉଁ ନକ୍ସଲବାଦଟା ପ୍ରଥମେ କେଉଁଠୁ ଆରମ୍ଭ ହୋଇଥିଲା ନା, ପଶ୍ଚିମବଙ୍ଗର ନକ୍ସଲବାଡ଼ିରୁ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଥମେ ପଶ୍ଚିମବଙ୍ଗରୁ ଆରମ୍ଭ ହୋଇକି
परवर्ती समय विभिन्न जगह को व्यापी जाइथिला जेमितिक छत्तीसगढ़ को व्यापीगला ओडिशा को व्यापीगला बिहार को व्यापीगला झारखंड को व्यापीगला तेलंगाना को व्यापीगला परवर्ती समय समग्र पृथ्वी रे समग्र भारत रे ये काया विस्तार कला। एटा थिला भारतर नक्सल आंदोलन सृष्टि पिला माने एतिक जिनस खाली मन रखिबो। दरिद्र शोषण अवहेलित लोक माने आदिवासी लोक माने जो शोषण शिकार होचंती से तांको भितरे असंतोष भावना जागृत होची जहा फल से माने नक्सलवाद सेउटु ही सृष्टि होची पिला माने। कोउट आरंभ होची ना पश्चिमबंग आरंभ होची को जगार आरंभ होची ना नक्सलवाद आरंभ होची ता परवर्ती समय समग्र भारतर छत्तीसगढ़ ओडिशा बिहार झारखंड को व्यापी पिला माने। तापर आमे देखिबा नक्सल जदि आमे देखिबा इतिहास जदि आमे देखिबा नक्सल कौन इतिहास रही ना माओ सेतुंग होचंती चाइनार लोक माओ सेतुंग होचंती साम्यवादी आंदोलन एवं रूसिया नक्सलवाद जो साम्यवाद आंदोलन भारतर नक्सलवाद को प्रभावित करछि पिला माने। माओ सेतुंग चाइनार जो कम्युनिस्ट थिला से मध्य प्रभाव पकईछि भारत उपरे। रूसिया रे जो साम्यवाद थिला से मध्य प्रभाव पकईछि। साम्यवादर अर्थ होछि नक्सलवाद सहित से जड़ित पिला माने। जो चाइना रे जो माओ सेतुंग को शासन समय से मध्य से साम्यवाद शासन चलथला से समय मध्य से जो शासन व्यवस्था भारत उपर प्रभाव पकउछि। रूसिया रे जो साम्यवाद अछि से मध्य भारत उपर प्रभाव पकउछि। भारत रे कम्युनिस्ट शासन आसिया पई से माने चाहुचंती पिला माने। एही माओवादर आदर्श को ग्रहण करी भारत रे कम्युनिस्ट दल मध्य कम्युनिस्ट पार्टी ऑफ इंडिया भाव में संगठित होइतिला बा सृष्टि होइतिला। तो माने जगह आम कहउछन सीपीआईएम कम्युनिस्ट पार्टी ऑफ इंडिया हला आउट अछि सीपीआईएम मार्क्सिस्ट हला। से कहउछि सबुठार जदि आम कहउछंती जो तेभेगा आंदोलन होता बेंगल में 1946 मसीह जो तेभेगा आंदोलन से प्रथम नक्सल आंदोलन बोली से कहूँ। यहाँ खाली मन रखियो सर्ट क्वेश्चन से जहाँ हो आम जो देखा केते मसीह नक्सल आंदोलन आरंभ होता ना 1967 मसीह ये नक्सल आंदोलन प्रथम आरंभ होता है। क्या नेतृत्व आरंभ होता ना चारू मजुमदार का नेतृत्व ये नक्सल आंदोलन आरंभ होता। भलसे पिला माने मन रखियो। ये टिके इम्पोर्टाट मुझे कही रखुची सरकार कौन कौन पदक्षेप नहीं। सरकार नक्सल मान को दमन करने तो मैंने जानी से विभिन्न प्रकार सीआरपीएफ को नियुक्ति देती ग्रीन हंट को नियुक्ति देती से नक्सल मान को प्रतिरोध करने गुली कर गोटे दवाई है से जो विरोध करने नक्सल कार्यक्रम को विरोध से रखापी नक्सल विरोधी बाहिनी से बनई सीआरपीएफ पे समस्त भलसे आहरी जानी आउ ग्रीन हंट दीटा बनई आ विभिन्न प्रकार जो नक्सल कार्य को रखापी विभिन्न प्रकार जनसचेतनता कार्यक्रम से करुँच सरकार करुँच हाथ को नौ एटा तुम लिखिपर। तापर गणतंत्र जोटा तृतीय आह्वान गणतंत्र प्रति तृतीय जो आह्वान जोटा हूँ लिंगगत असमानता। ये भारत में बहु परिमाण देखा पिला माने लिंगगत ये जदि आम देखा यहाँ देख किए पुओ किए झील हो कहल यही पुओ पिला माने यही झील है ये देखाई लिंगगत असमानता जोटा समाज पाई उचित नुहे पिला माने। यही हूँ पुओ ये हूँ पुओ ये हूँ झील दीटा किए उच्चरे अच्छी पुओ अच्छी झील तले अच्छी है यहाँ हूँ असमानता यहाँ समाज पाई भल नुहे पिला माने यहाँ समाज पाई शुभंकर नुहे पिला माने। लिंगगत असमानता कौच लिंगगत असमानता हूँ कौन ना नारी पुरुष मध्य जो असमानता रही नारी पुरुष को समान पदमर्यादा पिला माने मिलूनी लिंग को लेकिन पातर अंतर करा जाउची। तुम मैंने जानी ये शिक्षा व्यवस्था रे केवल आगुरी पुओ पिला मानक पाठ पढ़ा होता झील पिला मानक पाठ पढ़ार सुजोग पाउन ताकू बर्तमान से समय से व्यवस्था को बंद करा समस्त को नारी पुरुष उभय को समान सुविधा सुजोग दि जाऊँगी समाज को समान गुरुत्व से दी जन को दि जाऊँगी। यदि आम कह जो समाज रे नारी पुरुष को जब जो समाज रे समान वेटेज दि समान गुरुत्व दि से गणतंत्र सेते प्रगतिशील हम विकसित हम। गणतंत्र ये प्रतिरोध ता तंटी चिपुची किए ना लिंगगत असमानता समाज रे आमको या आनिक समान करने पड़ो आ सहित हेले जाइकी गणतंत्र सफल हम है। तारे आमे संज्ञा बुझिबा जे कौन
से कहूँ लिंग हेउचे एक सामाजिक सांस्कृतिक शब्द जहाँकि समाज में प्रदान करा जाइथिबा नारी पुरुष मध्य भूमिका सृष्टि करे किंतु सेक्स शब्दटी एक जैविक और मनस्तात्विक शब्द अटे तो मैंने समस्ते जानिच। पिला माने आमको गणतंत्र को सफल करने हेले आमको कौन करने पड़ो आम भितरे समानता आने पड़ो बा गणतंत्र को उन्नतिर चरम सीमार पहुँचापी हेले आमको समानता आने पड़ो आमको शिक्षार प्रसार करने पड़ो आमको बेकारी समस्या को दूरीभूत करने पड़ो आउ लिंगगत समानता को ह्रास करने पड़ो एवं नक्सलवाद को समूले नाश करने पड़ो। आम ये पदक्षेप ग्रहण कले गणतंत्र निश्चित भाव में सफल हम। आज भिडियो आम आलोचना कले गणतंत्र को पथरे थिबा अंतराय व प्रतिबंधक विषय यहाँ इम्पोर्टाट क्वेश्चन परीक्षा आसो। आ पूर्व आलोचना करूली जे गणतंत्र सफल पाई उपादान आलोचना करूँ से गोटे गुरुत्वपूर्ण विषय। तापर ए गणतंत्र सरीगला मुझे गणतंत्र MCQ क्वेश्चन नहीं कि आसबि MCQ क्वेश्चन नहीं कि आसबि पाखापाखि 50टी MCQ मु आनिबि गणतंत्र उपरे। एति कहबी जदि मोर ए वीडियो आपण माननकु भल लागिछि जदि आपण को हृदय को छुईची ताले गोटे गोटे लाइक करिवे सब्सक्राइब करिवे सांग मानक सहित शेयर करिवे। जय जगन्नाथ वंदे उत्कल जननी।